ନମସ୍କାର, ମୁଁ ରେଶ୍ମା ମିର୍ଜା। ମୋର କବିତାର ଶୀର୍ଷକ ହେଉଛି କୋରୋନା ମହାମାରୀ। ଅଧୁରା ହୋଇ ରହିଗଲା ବର୍ଷ ବର୍ଷ ଧରି ପରିଶ୍ରମ କରୁଥିବା ଶିକ୍ଷାର୍ଥୀମାନଙ୍କର ଆଶା ଅପେକ୍ଷାରେ ଅପେକ୍ଷାରେ। ହୃଦୟ ବିଦାରକ ସେ ଛୋଟିଆ ଶିଶୁଟିର କରୁଣ ଦୃଶ୍ୟ, ମମତାର ସ୍ପର୍ଶ ପାଇଁ ରୁଦ୍ଧ ଦୁଆରରୁ ଆଲିଙ୍ଗନର ହାତ ଅପେକ୍ଷାରେ ଅପେକ୍ଷାରେ। ଖରାତରା ନ ମାନି ସମସ୍ତଙ୍କ ମୁହଁରେ ଆଧାର ଯୋଗାଉଥିବା କୃଷକଟିର ଝାଳବୁହା ଶ୍ରମର ଫଳ ମିଳିବାକୁ ରହିଛି ଅପେକ୍ଷାରେ ଅପେକ୍ଷାରେ। ଯେତେଗୁଡ଼ିଏ ସୁଲଭ ଜିନିଷ ଥିଲେ ମଧ୍ୟ ଦୋକାନୀଟି ପାଖରେ ବନ୍ଦ ଡାକରା ଯୋଗୁଁ ଖାଁ ଖାଁ ଶୂନ୍ୟତା ଗରାଖକୁ ଅପେକ୍ଷାରେ ଅପେକ୍ଷାରେ। ନିଜ ଘରକୁ ଅଗଣା ପରି ଏବଂ ବିଦ୍ୟାଳୟକୁ ଘର ପରି ଭାବୁଥିବା ବିଦ୍ୟାର୍ଥୀମାନଙ୍କୁ ଗ୍ରୀଷ୍ମ ଛୁଟି ପୂର୍ବରୁ ବିଦ୍ୟାଳୟ ମନା ଅପେକ୍ଷାରେ ଅପେକ୍ଷାରେ। ମନ୍ଦିର, ମସଜିଦ୍, ଗିର୍ଜା ସବୁ ବନ୍ଦ। ଜିଲ୍ଲା, ସହର, ଗାଁ ଗଣ୍ଡା ବି ଲକଡାଉନ୍। ରେଳ, ବସ୍, ଯାନବାହନ ସେବା ବନ୍ଦ। ଗହଳି କରିବା ମନା ଅପେକ୍ଷାରେ ଅପେକ୍ଷାରେ। କନ୍ୟାଟିର ବାହାଘର ବେଦୀ ସଜା ହୋଇ ରହିଗଲା, ଦୁଇ ଶରୀର ଅତୃପ୍ତ ଆତ୍ମା ଭଳି ରହିଗଲେ ଅପେକ୍ଷାରେ ଅପେକ୍ଷାରେ। ଏବଂ ଶେଷରେ ଅକାଳରେ ମରିଥିବା ଲୋକଟିର ଶବ ସତ୍କାର ନ ହୋଇ ରହିଗଲା ଅପେକ୍ଷାରେ ଅପେକ୍ଷାରେ। ହେ ବିଧାତା, ସାରା ବିଶ୍ୱକୁ କେବେ ମିଳିବ ଆରୋଗ୍ୟ? ଯେବେ ଥମିଯିବ ତୋଫାନ, ଦୂର ହେବ ଏହି ରୋଗ ଅପେକ୍ଷାରେ ଅପେକ୍ଷାରେ। ଧନ୍ୟବାଦ।